ଲାଗିର 15 କୋଟି ଟଙ୍କାର ବସ୍ ଟ୍ରେନ୍ କେବେ ପୁରା ହେବା ଝାରସୁଗୁଡ଼ା ଲୋକଙ୍କର ସପନ ଉଦ୍ଘାଟନ ପରେ ଭିଲ ନେଇବାର କାମେ ଫି ଦିନ ହଇରାଣ ହଜାର ହଜାର ଲୁକ ଆର ଦିନାଦୁ ଗଲେ ଝାରସୁଗୁଡ଼ାର ଉପନିର୍ବାଚନ ତିନି ଦଲ ଜୋରଦାର ପ୍ରଚାର ନେ ଲାଗି ପଡ଼ିଛନ୍ 22 ବର୍ଷର ହେବା ଓଡ଼ିଶାନେ ରାଜ କରୁଛେ ବିଜେଡି ସରକାର ଆର ଶାସକ ଦଳ ଆଡୁ ଠିଆ ହୋଇଥିବାର ବିଜେଡି ପ୍ରାର୍ଥୀ ଦୀପାଲି ଦାସ ବିକାଶର କଥା ଦେଇକିନା ଘର ଘର ଯାଇକି ଭୋଟ ମାଗୁଛନ୍ ହେଲେ ଲୋକ ତାଙ୍କର ବିକାଶର କଥା କି କେତେ ଦୂର ବିଶ୍ୱାସ କରିବେ ଇ କଥା ଆମେ ଇଥିଲାଗି କହୁଛୁ ଘାଇ ନଜର ପକଉନ୍ ଇଦୁର ସୁପ୍ରେ କେନ୍ତା ଚକାଚକ ଆର ୱେଲ୍ ଡିଜାଇନ୍ରେ ବନା ହେଇଛେ ଇ ବସ୍ ଷ୍ଟାଣ୍ଡ 15 କୋଟି ଟଙ୍କା ଖର୍ଚ୍ଚା ହୋଇଥିବାର ଇ ବସ୍ ଷ୍ଟାଣ୍ଡର କାମ 2010ରେ ମୂଲ ହୋଇଥିଲା 2021ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଲୁକେ ଭାବିଲେ ଇଥର କାମେ ଆଇବା ଝାରସୁଗୁଡ଼ା ଲୋକଙ୍କର ସପନ ପୁରା ହେବା ହେଲେ ଆସ ଆସ୍ତି ହିଁ ରହିଗଲା ନା କାମେ ଆଉଛେ ନା ଝାରସୁଗୁଡ଼ା ଲୁକେ ସୁବିଧା ପାଇପାରୁଛନ୍ ଦେଖନ୍ତୁ ପୁରୁଣା ବସ୍ ଷ୍ଟାଣ୍ଡ ରେଲୱେ ଜାଗାରେ ଅଛି ଆଉ ସେଟା ଟାଉନ ଭିତରେ ଅଛି ନୂଆ ବସ୍ ଷ୍ଟାଣ୍ଡ ଯେଉଁ ତିଆରି ହେଇଛି ସେଥିରେ ଆନୁଷଙ୍ଗିକ କିଛି ବି ସୁବିଧା ଆମର କିଛି ବି ଏପର୍ଯ୍ୟନ୍ତ ଆମର କରାହେଇନି କାହିଁକିନା ଯେଉଁ ବସ୍ ଷ୍ଟାଣ୍ଡଟା କାର୍ଯ୍ୟକ୍ରମ ହେଲେ ସିନା ଜଣାପଡ଼ିବ ସେଥିରେ ସୁବିଧା ଅସୁବିଧା କ'ଣ ଅଛି ତାପରେ ସେଠି ଯେଉଁ ହେଲା ଆମର ମେନ୍ ରୋଡ଼ର ସମସ୍ୟା ଅଛି ଯେଉଁ ଆମର NH ପାଖାପାଖି 600 ମିଟର ଦୂର ହେଲା ବସ୍ ଷ୍ଟାଣ୍ଡ ସେଥିରେ ସିଙ୍ଗିଲ ରୋଡ଼ ସେଥିରେ ଟ୍ରକ୍ ଗୁଡ଼ାକ ହେଭି ଭେହିକଲ୍ ଯିବା ଆସିବା କରୁଛି ସେଥିରେ କମସେ କମ୍ ଡବଲ ରୋଡ଼ ହେବା କଥା ଆମର ନ୍ୟୁ ବସ୍ ଷ୍ଟାଣ୍ଡର ଅଲରେଡ଼ି ଯେଉଁ ପ୍ରପୋଜାଲ୍ ଥିଲା ଅଲରେଡ଼ି ହେଇଯାଇଛି 2-3 ଥରର ବି ଆମର ବସ୍ ଷ୍ଟାଣ୍ଡ କମ୍ପ୍ଲିଟ୍ ହେଲା ପରେ ବି ଆମର ଯିଏ ଟେଣ୍ଡର ନେଇଛନ୍ତି ଟେଣ୍ଡର ନେଲା ପରେ ବି ସେ ତାଙ୍କର କ'ଣ ଡିସ୍ପ୍ୟୁଟ୍ ତାଙ୍କର ହେବା ଯୋଗୁଁ ଆମର ଅଲରେଡ଼ି ସିଫ୍ଟ ନାହିଁ ଅଲରେଡ଼ି କଲେକ୍ଟର ସାର୍ ବି ଆଗରୁ 2 ଥର ଡାକିକରି ଆମ ବସ୍ ଷ୍ଟାଣ୍ଡ ସିଫ୍ଟ କରିବା ପାଇଁ କଥା ବି ହେଇଛି ଆଲୋଚନା ବି ହେଇଛି ଇହାଦେ ଟିକେ ଇ ଦୃଶ୍ୟ ଉପରେ ନଜର ପକଉ ବସ୍ ଷ୍ଟାଣ୍ଡ ଥାଇକିନା ବି କେନ୍ତା ରେଲୱେ ବିଭାଗର ଗୋଟେ ପତଲା ଦଦରା ଜାଗା ନେଇ ଚାଲିଛେ ଅସ୍ଥାୟୀ ବସ୍ ଷ୍ଟାଣ୍ଡ ଫି ଦିନ 100ରୁ ଉପର ବସ୍ ଭିନ୍ ଭିନ୍ ଜାଗାକେ ଯାଉଛେ ହେଲେ ଇନ ବି କିଛି ମୌଳିକ ସୁବିଧା ନାଇଁନ 1985 ମସିହାନୁ 2014 ତକ ରେଲୱେ ବିଭାଗ ଠାନୁ ଝାରସୁଗୁଡ଼ା ପୌର ପରିଷଦ ଜମି ଲିଜ୍ ନେଇକି ବସ୍ ଷ୍ଟାଣ୍ଡ ବନେଇଥିଲେ ଲିଜ୍ ସମୟ ସରିକି 8 ବର୍ଷର ହେଲାନ ଇ ଉପରେ ନା ପୌର ପରିଷଦ କି ଜିଲ୍ଲା ପ୍ରଶାସନ କାହାର ବି ନଜର ନାଇଁ ପଡ଼ବାର ଯୋଉଟା ଆପଣ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରୁଥିଲେ ଡିସି ମାଧ୍ୟମରେ ଶିଳାନ୍ୟାସ କରୁଥିଲେ କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ଆଗକୁ ବଢ଼ିଲା ନାହିଁ ପଇସା କିଛି ବ୍ୟବସ୍ଥା କଲେ କିଛି ଆପଣଙ୍କର ଇଣ୍ଡଷ୍ଟ୍ରି ମାନଙ୍କରୁ ଓ CSR ଫଣ୍ଡ କିଛି ଦେଲେ କିନ୍ତୁ ତାପରେ ମଧ୍ୟ କାମ ଆଗକୁ ବଢ଼େଇ ପାରୁନି ତାର କାରଣଟା ହେଲା ଯେ ଏଠିକାର ଯେଉଁମାନେ ଲିଡର ଥିଲେ ଯେଉଁମାନେ ନେତା ଥିଲେ ସେମାନେ ଚାହୁଁନଥିଲେ ଯେ ବସ୍ଷ୍ଟାଣ୍ଡଟା ଶୀଘ୍ର କାମ ହେବ ବୋଲି ଗୋଟେ ଜିଲ୍ଲାର ବିକାଶ ଲାଗି 22 ବର୍ଷର କମ୍ କାଇଁ ଝାରସୁଗୁଡ଼ା ଜିଲ୍ଲା ମାନ୍ୟତା ପାଇବାର 29 ବର୍ଷର ପରେ ବି ଇନ ବସ୍ ଷ୍ଟାଣ୍ଡଟେ କରିନେ ପାରିଲେ ସରକାର କିନ୍ତୁ ନିର୍ବାଚନ ସମୟ ଆଇଲେ ବିକାଶର କଥା ଦେଇକି ଭୋଟ ନେଇ ଆଉଛନ୍ ଆର ଜନତା ବି ବିକାଶର କଥାକେ ବିଶ୍ୱାସ କରିକି ଭୋଟ ଦେଇ ଦଉଛନ୍ ପୁରୁଣା ବସ୍ ଷ୍ଟାଣ୍ଡକେ ସିଟି ବସ୍ ଷ୍ଟାଣ୍ଡ କରିବା ସଙ୍ଗେ ନୂଆ ବସ୍ ଷ୍ଟାଣ୍ଡକେ ଜଲ୍ଦି କାମେ ଲଗାଇବାକେ ଦାବି ହେଉଛି ଦେଖାଯାଉ ସରକାର କେବେ ଇ ଦାବିକେ ପୁରା କରିବେ ଝାରସୁଗୁଡ଼ାନୁ କାଳୁଚରଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍